ଅଟକ ସ୍ପିକ୍ ବ୍ରେକିଂ କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଯେଉଁ ଟପିକ୍ ରହିଛି, ଇସ୍ତଫା ଦିଅ ମୁଦାଲା ନମ୍ବର 13। ମୁଦାଲା ନମ୍ବର 13 ହେଉଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମହଙ୍ଗା ଡବଲ ମର୍ଡର କେସ୍ରେ ତାଙ୍କ ନାଁରେ 302 ଦଫାରେ ଦଫା ଲାଗିଛି, ଆଉ 302 ହେଉଛି ହତ୍ୟା ଭଳି ସଙ୍ଗୀନ ଦଫା। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶା ପୁଲିସ ତଦନ୍ତ ପରିସରକୁ ନେଇନି, ଏବଂ ଯାହାକୁ ନେଇକି ହଲ୍ଲା ବୋଲ କରିଛନ୍ତି ବିରୋଧୀ। ବିଜେପି ମହଙ୍ଗାରୁ ଆସିକି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲା, ଏବଂ ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇକି ସରକାରଙ୍କୁ ଘେରିଛି, ଆଉ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏ ଦାବି କରିଛନ୍ତି। ସିଧାସଳଖ ବିଧାନସଭା ପରିସରକୁ ଯିବା, ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, କ'ଣ ଆଜିର ଅପଡେଟ୍? କ'ଣ ବିଧାନସଭାରେ ଏହି ପ୍ରତାପ ଜେନାଙ୍କ ତାତି କ'ଣ ଉଠିଥିଲା? ମହଙ୍ଗା ଡବଲ ମର୍ଡର କେସ୍ ଘଟଣା କ'ଣ ଉଠିଥିଲା? ଦିବ୍ୟ, ପ୍ରତାପ ଜେନାଙ୍କ ନାଁ 13 ନମ୍ବର ମୁଦାଲା ଭାବରେ ଯେଉଁ ଏତଲାରେ ରହିଛି, ସେ କେମିତି ଗୃହରେ ବସିବେ, ୟାକୁ ନେଇ ବିଜେପିର ସଦସ୍ୟମାନେ ଆଜି ଗୃହର ମଧ୍ୟଭାଗରେ ପ୍ରତିବାଦ ଜଣାଇଥିଲେ, ଏବଂ ଯେଉଁଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଏ। ସିଧାସଳଖ ବିରୋଧୀ ଦଳ ମୁଖ୍ୟ ସହିତ ମୋହନ ମାଝି ଆମ ସହ ଯୋଡ଼ିଛନ୍ତି, ଆଲୋଚନା କରିବା। ଆପଣ ପ୍ରମୁଖ ଦାବି କ'ଣ ଥିଲା? ଆମର ପ୍ରମୁଖ ଦାବି ହେଉଛି, ମହଙ୍ଗାରେ ଯେଉଁ ଡବଲ ମର୍ଡର ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କ୍ୱାଡ୍ରାଲ ମର୍ଡର ହେଲାଣି, ଏବଂ ସେଠି ଯେଉଁ FIR ଦିଆହେଇଛି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ମହଙ୍ଗାର ବିଧାୟକ, ସିଏ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି। FIR କପିରେ ତାଙ୍କର 13 ନମ୍ବର ସିରିଏଲରେ ତାଙ୍କର ମୁଦାଲା ହିସାବରେ ନାମ ଅଛି। ଦୀର୍ଘ ଦିନ ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ ନା ତାହାର ଆପଣଙ୍କର ତଦନ୍ତ ଆରମ୍ଭ ହେଲା, ନା ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା, ନା ତାଙ୍କ ଉପରେ ତାଙ୍କୁ ଆରେଷ୍ଟ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ଏଣୁ ଏ ଦୃଷ୍ଟିକୋଣରୁ ଆଜି ଗୋଟିଏ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ଆଇନ ମନ୍ତ୍ରୀ, ତାଙ୍କର ପୁତ୍ରବଧୂ କେସ୍ରେ ତାଙ୍କୁ ଏଠୁ ମାନ୍ୟବର ମନ୍ତ୍ରୀ ତାଙ୍କୁ ବହିଷ୍କାର କରିଥିଲେ, ଆଉ ଗୋଟିଏ ଆଇନ ମନ୍ତ୍ରୀ ଏଠି ବର୍ତ୍ତମାନ ନିଜେ ହତ୍ୟା କେସ୍ରେ ଜଡ଼ିତ ଅଛନ୍ତି 13 ନମ୍ବର ମୁଦାଲା ହିସାବରେ, ତାଙ୍କୁ କେଉଁ ଦୃଷ୍ଟିକୋଣରୁ ଏ ପବିତ୍ର ଗୃହରେ ବିଧାନସଭା ଚାଲିଥିବା ଭିତରେ ସେ ଗୃହକୁ ଆସୁଥିବେ, ଯାଉଥିବ, ଗୃହ ଚାଲିବ, ସେ ଦୃଷ୍ଟିକୋଣରୁ ଗତ 19 ତାରିଖରେ ଏ କଥାକୁ, ଗତ 20 ତାରିଖରେ ଏ କଥାକୁ ବିଧାନସଭାକୁ ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି, ଏବଂ ଆମେ ମଧ୍ୟ ସଦସ୍ୟ ହିସାବରେ ଗୃହ ଭିତରେ ଏହାକୁ ଆମେ ଉଠାଇଥିଲୁ, ତାପରେ ମଧ୍ୟ ସରକାର ଚୁପ୍। ଏଣୁକରି ସେ ପ୍ରସଙ୍ଗର ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହୋଇଛି, ଏବଂ ମୁଦାଲାକୁ ଏକ ତ ତାଙ୍କୁ ଦଣ୍ଡ ବିଧାନ କରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ନହେଲେ ତାଙ୍କୁ ସେ ମୁଦାଲାରୁ 13 ନମ୍ବର ଯେଉଁ ସିରିଏଲ ଅଛି ନିର୍ଦ୍ଦେଶ ବୋଲିକି ତାକୁ ହଟାଇ ଦିଅନ୍ତୁ, କେଉଁଟା ତ ଗୋଟେ କରିବେ, କିଛି କଲେ ନାହିଁ, ସରକାର ଚୁପଚାପ ରହିଲେ। ଏବଂ ମୋତେ ଯାହା ଲାଗୁଛି, ଆମେ ଯେତେବେଳେ ନବୀନ ନିବାସକୁ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ କ'ଣ ନା, ବିଜେପିର ବିଧାୟକମାନେ ପାପ ଛଡ଼ାଇବା ପାଇଁ ନବୀନ ନିବାସକୁ ଯାଉଛନ୍ତି ବୋଲି, ତାହେଲେ ଆମ ସହିତ ଆଇନ ମନ୍ତ୍ରୀ ମଧ୍ୟ ନବୀନ ନିବାସକୁ ଯାଇଥିଲେ, ତାହେଲେ ସିଏ ଯେଉଁ 4ଟି ମର୍ଡର କେସ୍ରେ ସମ୍ପୃକ୍ତ ହୋଇକରି ସିଏ ଯେଉଁ ପାପ କରିଛନ୍ତି, ସେ ପାପକୁ ଧୋଇବା ପାଇଁ ସିଏ ମଧ୍ୟ ନବୀନ ନିବାସକୁ ଯାଇଥିଲେ କି? ଏ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ଯେ ହଁ, ସେ ପାପ ଧୋଇବା ପାଇଁ ଯାଇଥିଲେ, ନବୀନ ନିବାସରେ ପାପ ଧୋଇଦେଲେ, ଏବଂ ସେଥି ଆଉ ପାପ ନାହିଁ, ତାହେଲେ ଆମର କିଛି କହିବାର ନାହିଁ। ଏଣୁକରି ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଇନ ମନ୍ତ୍ରୀ ସମ୍ପୃକ୍ତି ଅଛନ୍ତି, ଏବଂ ଗୃହ ଭିତରେ ସେ ରହିବା ଉଚିତ ନୁହଁ, ଗୃହ ଚଲାଇବାରେ ସେ ସହଯୋଗ କରନ୍ତୁ, ଏବଂ ନିଜେ ସେ ତାଙ୍କର ଇସ୍ତଫାପତ୍ର ଦେଇଦିଅନ୍ତୁ, ଏବଂ ନିଜକୁ ନିଜେ ପ୍ରମାଣ କରନ୍ତୁ ଯେ ମୁଁ ନିର୍ଦ୍ଦୋଷ, ତାପରେ ଗୃହକୁ ଆସିବେ, ଆଉ ଥରେ ଆମର ଆପତ୍ତି ନାହିଁ। ଆପଣ ନିଜେ କହୁଛନ୍ତି ଯେ ରଘୁନାଥ ମହାନ୍ତି ଉପରେ କାଷ୍ଟ ନେଇଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ କାହିଁକି ପ୍ରତାପ ଉପରେ କାଷ୍ଟ ନେଉନାହାନ୍ତି? ଯଦି ସେତେବେଳେ କାଷ୍ଟ ନିଅଉଥିଲା, ଏବେ କାଷ୍ଟ ନେବାର ଅସୁବିଧା କ'ଣ ହେଉଛି? ଏଇଟା ହିଁ ତ ଦୁର୍ଭାଗ୍ୟର କଥା, ଏ ସରକାରରେ 2ଟି ନିୟମ କେମିତି ହେବ, ଗୋଟିଏ ପଟେ ଜଣେ ଆଇନ ମନ୍ତ୍ରୀଙ୍କୁ ତାଙ୍କ ପୁତ୍ରବଧୂ କେସ୍ରେ ତାଙ୍କୁ ବହିଷ୍କାର କଲେ, ଦ୍ୱିତୀୟ ଆଇନ ମନ୍ତ୍ରୀ ଯିଏ ଏବେ ଅଛନ୍ତି ସିଏ ମର୍ଡ଼ରରେ 302 ଭଳିଆ ସଙ୍ଗୀନ ଦଫାରେ ସମ୍ପୃକ୍ତ ଅଛନ୍ତି, କେମିତି ତାଙ୍କ ପାଇଁ ଆଜି ସରକାର ସୁରକ୍ଷା ଦେଉଛନ୍ତି, ସେ ଗୃହ ଭିତରେ କେମିତି ଆସିବେ? ଏଣୁ ଏଥିରେ ସରକାର 2ଟା ନାଁରେ ମାନେ ପାଦ ରଖିକରି ସେ ନିଷ୍ପତ୍ତି ନେଉଛନ୍ତି, ଏବଂ ନିଜେ ସେ ନାଁରେ ରଖିଛନ୍ତି, ଯେଉଁଥିପାଇଁ କି ଆଜି ସମ୍ପୂର୍ଣ୍ଣ ଭାବରେ ଏଇଟା ଘୋର ବିରୋଧୀ ହେଉଛି। ପବିତ୍ର ଗଣତନ୍ତ୍ରର ମନ୍ଦିର ବିଧାନସଭା, ଏ ବିଧାନସଭାରେ 2ଟି ନିୟମ ଚାଲିବ ନାହିଁ, ଗୋଟିଏ ନିୟମରେ ସରକାର ଚାଲନ୍ତୁ, ଏବଂ ତୁରନ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଗୃହରେ ଆମେ ଆମର ଦାବି ଆହୁରି ଜୋରଦାର କରିବୁ, ଏବଂ ଏ ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ଏହାକୁ ପୁଣି ଆଉଥରେ ଆମେ ପୁନର୍ଜୀବିତ କରିକିରି ଆରେଷ୍ଟ ହେବା ପର୍ଯ୍ୟନ୍ତ ଆମେ ଆମର ଦାବିକୁ ପୁନର୍ବାର ଆଉଥରେ ଆମେ ଦୋହରାଇବୁ। ମୋହନ ମାଝି, ଇଏ କ'ଣ ପ୍ରକୃତିରେ ଯେଉଁ ଦିବ୍ୟସିଂ ବରାଳ, କୁଳମଣି ବରାଳ ଯେଉଁ ସରକାରୀ ଯୋଜନା ଘୋଟାଲା ହେଉଥିଲା ତାକୁ ସାମ୍ନାକୁ ଆଣୁଥିଲେ ବୋଲି ତାଙ୍କୁ ହତ୍ୟା କରାଗଲେ ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ, ଯେହେତୁ ଆହୁରି ଅନେକ ଏଭଳି ଘଟଣା ଅଛି ତା ଉପରୁ ପର୍ଦ୍ଦା ହଟିଯିବ, ସେଥିପାଇଁ ସରକାର ମନ୍ତ୍ରୀ ଉପରେ କାଷ୍ଟ ନେଉନାହାନ୍ତି କି? ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଏବଂ ମହଙ୍ଗାରେ ଆପଣଙ୍କର ଦେଖନ୍ତୁ ସରକାରୀ ଯେଉଁ ଯୋଜନା, ଗୋଟିଏ ହେଲା NREGS,
ଆଉ ଗୋଟିଏ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଥିରେ ଦୁର୍ନୀତି ଏବଂ କାଳାଙ୍କାରୀ କାମ ହେଉଛି। ଏ କଥା 2014 ମସିହାରୁ ଏ କଥା ବାରମ୍ବାର ଧୀରେ ଧୀରେ ଏ କଥା ଲୋକଲୋଚନକୁ ଆସୁଛି ଏବଂ ଏହାର ଉପରେ କମ୍ପ୍ଲେନ୍ ଅଭିଯୋଗ ବିଭିନ୍ନ ପ୍ରକାର ଆସିଛି। ଏବଂ ଏବେ ଯେଉଁ 2020 ମସିହାରେ ଇଏ ମ୍ୟାଟରରେ ଜଣଙ୍କୁ ହତ୍ୟା କରାଗଲା ଏବଂ 2021 ମସିହାରେ ଯେଉଁ କଥା ଆସିଲା ଯେଉଁ ଡବଲ ମର୍ଡ଼ର କେସ୍ କଥା ଆସୁଛି ଆପଣଙ୍କର କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳ ଏମାନଙ୍କୁ ମର୍ଡ଼ର କରାଗଲା। ସେମାନେ କ'ଣ କଲେ ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାଳାଙ୍କାରୀ ହେଉଛି ବିଜୁ ଜନତା ଦଳର କର୍ମୀଙ୍କୁ ଦିଆହେଉଛି, ଯିଏ ଏଥିରେ SEC ତାଲିକାରେ ନାଁ ନାହିଁ ସେଭଳିଆ ଲୋକଙ୍କୁ ଦାୟିତ୍ୱ ଦିଆହେଉଛି। ଏଣୁ ତାର ପର୍ଦ୍ଦାଫାସ୍ ଯେତେବେଳେ ସେମାନେ କରେଇଲେ ବା ଦୁର୍ନୀତିଟାକୁ ଲୋକଲୋଚନକୁ ଆଣିଲେ ସରକାରଙ୍କ ଉପରେ ଏହାର ଉପରେ ଚାପ ସୃଷ୍ଟି କଲେ ଯେ ନ୍ୟାୟ ମିଳୁ, ସେ ସମୟରେ ତାଙ୍କୁ ମର୍ଡ଼ର କରିଦିଆଗଲା। ଯିଏ ମର୍ଡ଼ର କଲା ସିଏ ହେଉଛନ୍ତି ସେ ଠିକାର ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ। ଯେତେବେଳେ ତାକୁ ହତ୍ୟା କରାଗଲା ଏବଂ ସିଏ ଯେହେତୁ ମନ୍ତ୍ରୀଙ୍କର ସିଏ ଡାହାଣ ହାତ, ବିଭିନ୍ନ ସଭା ସମିତିରେ ସିଏ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବାର ଫଟୋଚିତ୍ର ମଧ୍ୟ ଆମେ ଦେଇଛୁ, ସେଭଳିଆ ଲୋକ କିଭଳି ଭାବରେ ଏଠି ମର୍ଡ଼ର ହେବ ଏବଂ ମନ୍ତ୍ରୀ ତାଙ୍କ ସହିତ ସମ୍ପୃକ୍ତ ହେବେ କଥା ଆସିଲା ପରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା କଥା, ଏ କଥାକୁ ଆଜି ଷଡ଼ଯନ୍ତ୍ର କରିକିରି ତାଙ୍କୁ ମଧ୍ୟ ହତ୍ୟା କରାଗଲା ଏବଂ ତାକୁ ସେଥିରୁ ବାହାର କରିଦିଆଗଲା। ଯିଏ ପ୍ରମାଣ ନଷ୍ଟ କରିବା ପାଇଁ ସିଏ ଜାଣିଛନ୍ତି ଏ ଡବଲ ମର୍ଡ଼ର କେସ୍ରେ ଯୋଜନା ଯେଉଁ ହେଇଥିଲା ସେଥିରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ଏ କଥା ସେ ଜାଣିଛନ୍ତି, ଏଇଥିପାଇଁ ତାକୁ ମଧ୍ୟ ମାନେ ହଟେଇ ଦିଆଗଲା ସବୁଦିନ ପାଇଁ। ଏଣୁକରି ଏଠି ଆପଣ ଦେଖନ୍ତୁ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏ 7 ବର୍ଷରେ ଆପଣଙ୍କର 5 ମର୍ଡ଼ର ଏ 5 ସରକାରର ମାନେ 5 ମର୍ଡ଼ର କହିଲେ 5 ଜଣଙ୍କୁ ମର୍ଡ଼ର କରାହେଇଛି, 2014 ଜଣଙ୍କୁ, 2020 ଜଣଙ୍କୁ ଏବଂ 2021 2 ଜଣଙ୍କୁ ଏବଂ ତାପରେ 2021 ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ଦଳର ଜଣେ ନେତାକୁ ମଧ୍ୟ ହତ୍ୟା କରାଗଲା। ଏ 5 ମର୍ଡ଼ରର ପର୍ଦ୍ଦାଫାସ ହେଉ ଏବଂ ସେଥିପାଇଁ ଆଇନ ମନ୍ତ୍ରୀଙ୍କୁ ଏଠୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ ଏବଂ ସେ ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତୁ, ତାପରେ ଦାୟିତ୍ୱ ନିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ। କହିବା କଥା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତା ଆକ୍ସିଡେଣ୍ଟ ନଥିଲା, ହତ୍ୟା ଥିଲା ଏବଂ ତା ପ୍ରମାଣ ନଷ୍ଟ କରିବା ଏହାର ମୂଳ କାରଣ ଥିଲା। ଯୋଜନାବଦ୍ଧ ଭାବରେ ତାଙ୍କୁ ଦୁର୍ଘଟଣା ଆକାରରେ ଦର୍ଶାଇକରି ତାଙ୍କୁ ହତ୍ୟା କରାହେଇଥିଲା। ସେ ତାଙ୍କ ପୁଅକୁ ଗୋଟିଏ ଦିନ ଆଗରୁ କହିଥିଲେ ଯେ ମୋତେ କିଛି ଦିନ ଭିତରେ ମୋତେ ହତ୍ୟା କରିବାର ଷଡ଼ଯନ୍ତ୍ର ହେଉଛି, ଏଣୁକରି ମୁଁ ବିପଦରେ ଅଛି, ଏ କଥା ତାଙ୍କ ପୁଅକୁ କହିଥିଲା। ତାର ପୁଅଙ୍କୁ କହିବାର 48 ଘଣ୍ଟା ଯାଇନି, ତାଙ୍କୁ ହତ୍ୟା କରାଗଲା। ଏଣୁ ଏଟା ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକିରି ଏଇ ଡବଲ ମର୍ଡ଼ର କେସ୍କୁ ଆଧାର କରିକିରି ଏ କେସ୍ରେ ସମ୍ପୂର୍ଣ୍ଣ ଭାବରେ ସରକାରକୁ ବଞ୍ଚାଇବା ପାଇଁ, ଆଇନ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ, ତାଙ୍କ ସମ୍ପୃକ୍ତିକୁ ଏଠି ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଦ୍ଦୋଷ ହିସାବରେ କରିବା ପାଇଁ ଏ ଯୋଜନା ଏ ଷଡ଼ଯନ୍ତ୍ର କରାହେଇଥିଲା। ମୋହନା ଯେଉଁ ଫେରୁଛୁ ଆପଣଙ୍କ ପାଖକୁ, ନାହୁଲ ନାୟକ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ବେଙ୍ଗଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ପୂର୍ବରୁ, କିନ୍ତୁ 2017 ନିର୍ବାଚନ ପଞ୍ଚାୟତ ନିର୍ବାଚନ ପର୍ବ ପରେ ପରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି, ରାଜନୈତିକ ହିଂସା ବଢ଼ିଛି, ଓଡ଼ିଶା ବର୍ତ୍ତମାନ ବେଙ୍ଗଲ ମୁହଁ ହୋଇଛି। ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ଯଦି କୌଣସି ଥାନାରେ ଛୋଟିଆ ଚୋରି ଘଟଣା କି ଗୋଟେ ଦୁଇ ଗୋଷ୍ଠୀକରେ ମାରପିଟ ଘଟଣା ହେଇଗଲେ FIR ନା ଥିଲେ ପୋଲିସ ସାଙ୍ଗେ ସାଙ୍ଗେ ଉଠେଇ ଆଣୁଛି। ତ ଏଠି ଯଦି ଗୋଟେ ତାହେଲେ ହତ୍ୟା ମାମଲାରେ ନା ଅଛି, ସେଥିପାଇଁ ପୋଲିସ ଚୁପ୍? ଆଚ୍ଛା ପୋଲିସ ଚୁପ୍ କାହିଁକି ରହୁଛି? କାରଣ ସେ ଜଣେ ଆଇନ ମନ୍ତ୍ରୀ, ତେଣୁ ବରିଷ୍ଠ ମନ୍ତ୍ରୀ ଥିବା ଅବସ୍ଥାରେ ପୋଲିସ ନା ତାଙ୍କୁ କୌଣସି ପଚରାଉଚରା କରିପାରୁନି, ଥାନାକୁ ଡାକିପାରୁନି। ତେଣୁ ସେ ତ ପ୍ରଥମରେ ଯଦି ତାଙ୍କର ସାମାନ୍ୟତମ ନୈତିକତା ଅଛି ସେ ଇସ୍ତଫା ଦେଇଦେବା କଥା। ଆଉ ଯଦି ସେ ବି ଇସ୍ତଫା ନ ଦେଉନାହାନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଜକୁ ସବୁବେଳେ ସ୍ୱଚ୍ଛ ଏବଂ ଭଲ ବୋଲି ଦେଖେଇ ହେଉଛନ୍ତି, ଆଜି ତାଙ୍କ ବି ଇଏ ପରୀକ୍ଷା ସମୟ ଅଛି, ତାଙ୍କୁ ବହିଷ୍କାର କରିବା କଥା। କାରଣ ଏଠି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାହେଲେ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲା, ତେଣୁ ଇଏ ତାହେଲେ ପୋଲିସକୁ ଦେଇକରି ବିଭିନ୍ନ ପ୍ରକାର ତାଙ୍କର ଦେଇକରି ଏଠି ବି ଓଡ଼ିଶାରେ ବି ସେ ପ୍ରକାର ତାହେଲେ ରାଜ କରିବା ପାଇଁ ଚାଲିଲେନି। ଥାନା ସବୁ ବର୍ତ୍ତମାନ ବିଜୁ ଜନତା ଦଳର ଆଡ୍ଡାସ୍ଥଳ ହୋଇଯାଇଛି ପ୍ରତ୍ୟେକ ଥାନାରେ। ତ ତେଣୁ ଏଠି ଓଡ଼ିଶା ଯେଉଁ କହୁଛନ୍ତି, ଏଠି ଆମର ପଶ୍ଚିମବଙ୍ଗ ମୁହାଁ ନିଶ୍ଚିତ ଭାବରେ ହୋଇଯାଇଛି। ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ଏଠି କାହିଁ ଆଇନ ଆଇନ ଆଗରେ ବାଟ ଉଗାଳିଛନ୍ତି? ଏ ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କୁ ହଟାଇବାରେ ତାଙ୍କୁ କୌଣସି ପ୍ରକାର ବାଧା ରହୁଥିବ? ଯେଉଁଭଳି ଭାବରେ ପ୍ରଫୁଲ୍ଲ ବିଶ୍ୱାଳକୁ ଇଏ ହଟେଇ ଦେଲେ, ଆମର ମାନ୍ୟବର ମନ୍ତ୍ରୀ ହଟେଇ ଦେଲେ, କିନ୍ତୁ ଆଜି ତାଙ୍କ ନାଁରେ ଏତେ ହତ୍ୟା ମାମଲାରେ FIR ନାଁ ଅଛି, ତାଙ୍କୁ ଥରେ ମାତ୍ର ପୋଲିସ ପଚାରିଛି ଆପଣଙ୍କ ଡାକିଛି ଥାନାକୁ? ମୋଟେ ନାହିଁ। ତ ନିଶ୍ଚିତ ଭାବରେ ଇଏ ସରକାର ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ତାଙ୍କୁ ଅତି ଶୀଘ୍ର ବହିଷ୍କାର କରାଯାଉ। ତେଣୁ ଯଦି ସେ ଯଦି ଅତି ତାଙ୍କର ଗୃହ ବିଭାଗ ଅଛି, ତାଙ୍କ ମାନେ ଆମର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଅଛି, ତଦନ୍ତ କରନ୍ତୁ, ତଦନ୍ତ କରିଲେ ସେ ନିର୍ଦ୍ଦୋଷ ବୋଲି କହିଦିଅନ୍ତୁ, ତାଙ୍କ FIR ନାଁ କାଟି ଦିଅନ୍ତୁ।
बहिष्कार न करते गृह जो आप हंगामा कर तार जब किसी रिएक्शन न मिले देखो आमर दायित्व अच्छी विरोधी दल दायित्व आम सरकार जो भूल कम करवाद कर प्रतिवाद विधानसभा भितर करू ना लोक अदालत को जीवु तेनाली लोक जनसाधारण एवं विधानसभा घेर भी कराही विभिन्न प्रकार आम जनसाधारण पाक जीव विधानसभा भी कहूँ आम दाबी आम निश्चित भाव उपस्थापन करूँ केवल जड़े मंत्री नुह यह सरकार अनेक मंत्री अरुण साहु ना अभोग आसी आप जानते सहित अनेक तमाम मंत्री ना विभिन्न अभियोग आसूस ग्राउंड रूपर भी कौन से कार्य नहीं कहीं ये कहल जो अहंकार अच्छी निजर जो संख्या बल अहंकार अच्छी से किंतु ओडिशा साढ़े चार कोटी लोक देखुं ना ओडिशा साढ़े चार कोटी लोक ये सब घटना को देखुं जो गोटे थाना गोटे छोटिया घटना गाँग गए गोटे छोटिया घटना थाना को डकई नहीं बसई दूसरे थाना कि मंत्री बोली 302 दफार डाक पार ना यहाँ कौन ओडिशा लोक देखुना तो निश्चित आम कथा विधानसभा भितर आम प्रतिवाद करूँ तो सारा ओडिशा जो जनता साढ़े चार कोटी लोक देखुं उपयुक्त समय उपयुक्त विचार करेंगे से निश्चित भाव में आज्ञा एक्चुअली विरोधी आप जो विरोधी दल हिसाब से जो प्रसंग उठाऊँ शासक दल कहता है आप जेहतु किसी प्रसंग नहीं अप्रसंग को प्रसंग कर गृह चल देखु ये गोटे जोटा कि ओडिशार आईन श्रृंखला परिस्थिति वर्तमान ना महांगारे जो डबल मर्डर केस हो डबल मर्डर केस मंत्री ना 13 नंबर होतापर भी मंत्री को कौन सी प्रकार आक्शन हो ना आईरे साधारण लोकंर कौन विश्वास करेंगे साधारण लोक आज जड़े जदि साधारण लोक ये सांगे सांगे आरेस्ट कराऊँ किंतु मंत्री बोली आज पवित्र गृह में मंत्री रोचार मंत्री बसुंटे सरकार कौन सी प्रकार आक्शन नौ ना ये कौन चली से सरकार कौन सरकार गोटे दीटा नीति हम कि समस्त सामान निम समस्त सामान आक्शन होगा कथा किंतु इठी मंत्री को पाई अलग बाकी अलग तेणु ये जो सरकार दुमुआ नीति चली आज भारतीय जनता पार्टी आज विधायक माने मैंने विधानसभा पवित्र गृह ये दाबी होची मंत्री को अति शीघ्र अरेस्ट करा जाओ निश्चित भाव में आप देखुले आज जो गृह में हंगामा होती विरोधी कहवा कथा विशेषकर बीजेपी कहवा कथा जो दुईट राजनैतिक हत्या होती दिव्य सिंह बराल और कुलमणि बराल हत्या कराई से अपराधी हिसाब से जहाँ ना अभियोग आसूसी जहाँ ना 13 नंबर मुदला भाव रही एतलारे मुख्यमंत्री बहिष्कार करूँ मंत्रिमंडल नचे कौन से संपृक्ति ना बोली प्रमाण दिंतु एभली अभियोग को नहीं गृह मुलतवी रही वर्तमान जेहतु आप जानते ओडिशा महामहिम राष्ट्रपति पहुंचर पूरी गस्त पर वर्तमान से कोणार्क जाऊँच से संपर्कित खबर देखा ये रखुचु वर्तमान ये खबर को भुवनेश्वर कैमरा पर्सन सनातन दिव्यति महांती अर्गस न्यूज़।